ଏଇ ସାର୍ ଆଇଲେଣି ପୁରା ଆସନ୍ତୁ ସାର୍ ସାର୍ ପାଣି ଗ୍ଲାସ ପିଇ ଦଉନାହାନ୍ତି। ପାଣି କଣ ସାର୍ ଯାହା ପିଇବା କଥା ଆମେ ରାତିରେ ଦେଇକି ଯାଇଛୁ ତମେ କଣ ଦବ ଚାଲ ସାର୍ ସାର୍ ଟିକେ ଶୁଣିଦିଅନ୍ତୁ ସାର୍ ଆପଣ ଜାଣିଛନ୍ତି ଗୁଣ୍ଠ ସମାନରେ 20 ବର୍ଷ ହେଲାଣି ଗାଁ ଲୋକ ସେବା କରି ଆସିବେ। ମାଇ ଛେଳି ଚିହ୍ନ ହେଲା ମୋ ଚିହ୍ନ ମାଇ ଛେଳି ଚିହ୍ନ ଭୋଟ ଦେବେ। ଏଇଟାକୁ ଧରିକି ଭିତରକୁ ଯାଆନ୍ତୁ ମନେ ପଡିବନି ନହେଲେ ଚାଲ ସାର୍ ସାର୍ ମାଇ ଛେଳି କଣ ମାଇଛ ସାର୍ ପାଣି ଗ୍ଲାସ ଆଉ ଗ୍ଲାସ ପାଣି ଦେବେ ସାର୍। ପାଣି ପାଣି ସାର୍ କଣ ନଉଛନ୍ତି ତମେ ଜାଣୁନା ଚାଲ ମାଉସୀ ମୋ ମୁଣ୍ଡ ଛୁଇଁକି ଶପଥ କରନ୍ତୁ ମତେ ବୁଝାଲେ ଚିହ୍ନରେ ଦେଇକି ଆସିବେ ଭୋଟ। ମାଉସୀ ଗତ ବର୍ଷ ଇନ୍ଦିରା ଆବାସ ମୁଁ ଦେଇଥିଲି ନା ଦେଇନଥିଲି ଏ ବର୍ଷ ବି ସବୁ କରିବି। ଏଥର ରାକା ଆବାସ ଆମେ କରିବୁ ତମେ ଚାଲ କିଛି ନାହିଁ ମାଉସୀ ମାଉସୀ ମାଇ ଛେଳି ଏ ରାକା ଏଇଠି ଥିଲା କଣ ନାହିଁ ନା କଣ ଦେଖାଯାଉନି କଣ ଦେଖୁନାହାନ୍ତି ଗୁରୁଣ୍ଡ ସତୀ रे झिक अरे आम गाँ लेडीज पितल गोड़ मुदी पिंधिबे अरे काऊ को जदि पॉन्स पाउडर बोलिबो सी कोन बग होई जिवो तो छाड़ू नु को ताड़ी पकेओ देखिया इलेक्शन टाइम टा तो किसी कहूनी न साला पानी देथन। ओ भाई रातार कुकुर वाले केते हाथी भुकिए भाई अबे हाथी मते बोइला छाड़ चलिबो जानो भाई तुम्हें भोट जितला पर मु सत कहूँ भाई मु गाड़ी आगे पूरा नाली बत्ती लगे पूरा बुलेबी। अबे भाई सरपंच हम बे मंत्री नुह भाई काली भोटिंग आम बूथ जगह पड़ो। मु भाई काली 45टा ऑटो ठीक कर देछि सब वोटर मान काणी बूथ रे छाड़ी के जीवो भाई ताहले राका काली ठु बनी जीवो सरपंच योलो भाई दबो होला बोझाली दबो भाई ଜାଣିଛନ୍ତି ଏ ଗୁଣ୍ଠ ସାମନ୍ତରା ଚିହ୍ନ ହେଲା ମାଇ ଛେଳି ଚିହ୍ନ ଦବ भाई छेली की बोझाली କିଛି ନାହିଁ ଯାଅ ମାଇ ଛେଳିରେ ଭୋଟ ଦବ ଯାଅ मासे ହେଲା ଖାଇଛ ତ ନ ଦବ